କଦଳୀ ମୂଳ ନେଇ ଚାଙ୍ଗୁଡ଼ି ମଧ୍ୟରେ ଥୋଇ ଗୁଳ ଫୁଲ ମାଳ ସମସ୍ତେ ଘେନି ଦୀପାବଳି ଚଳିବ ଦେଇ ହୁଳ ହୁଳ लाइटा लाइटा फूल चंदन रे मंडित कजल सिंदूर देला गामुछा कानी रे बांधिन हाटକୁ चलिला ବେନି ପ୍ରାଣୀ ଜାତକ ଯଥା ମେଘ ଏକ ଦିନେ ସଭା କରି ବ୍ରାହ୍ମଣ ଯଉତିଷ ବରି ପୁତ୍ର ହୋଇବ କି ପ୍ରକାର ସମସ୍ତେ ଅଟନ୍ତି ନିତ୍ୟ ରଜନୀ ଅର୍ଦ୍ଧ
କାହିଁକି ବାଟ ଓଷା କରନ୍ତି? ବାଟ ଓଷା କାହିଁକି କରନ୍ତି? ପୁଅ ଝିଅଙ୍କ ପାଇଁ ବାପ ମା ବାଟ ଓଷା କରନ୍ତି। ବାପା କରନ୍ତି? ମା ଯାହାର ନା ବାପା ବି କରନ୍ତି। ବାପା ମା କରନ୍ତି। ବଜ୍ର ମୁଳି ପହଁରାରେ ଯମରାଜାଙ୍କୁ ବାଟ ଦେଇକିରି ଭୋଗରା ଦେଇକି ଆସନ୍ତି। ଯମରାଜାଙ୍କୁ ବାଟେଇ ମାନେ ପୁଅ ଝିଅଙ୍କ ପାଇଁ ଏଟା ଓଷା। ପୁଅ ଝିଅ ଓଷା।